ପିଲାମାନେ ଚାଲନ୍ତୁ ଆମେ ଆଜି ଆଲୋଚନା କରିବା ଓଡ଼ିଶା ଫରେଷ୍ଟ ଗାର୍ଡ଼ର ଆସୁଥିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟରୁ ଯାହାକି ଜେନେରାଲ ଜିକେ ଯାହାକି ଜେନେରାଲ ନଲେଜରୁ ଖାଉଟି ସଚେତନା ଉପରେ କିଛି କ୍ୱେଶ୍ଚନ୍। ପିଲାମାନେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ଏବେ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ଅଛି ପ୍ରଥମ ଭିଡ଼ିଓ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାଣିବା ଖାଉଟିର ଅଧିକାରୀ ନୁହେଁ? କୁହନ୍ତି ପିଲାମାନେ କେଉଁଟି ଜାଣିବା ଖାଉଟିର ଅଧିକାରୀ ନୁହେଁ? ଦେଖନ୍ତୁ ରାଇଟ୍ ଆନ୍ସର ସି, ଦ୍ରବ୍ୟ ଓ ସେବାର ଉତ୍ପାଦନ ଏହା ଖାଉଟିର ଅଧିକାରୀ ନୁହେଁ। ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହୁଛି, ଅଧିକାଂଶ ସମୟରେ ବଜାରରେ ସଠିକ୍ ଗୁଣରେ ଦ୍ରବ୍ୟ ପରିବର୍ତ୍ତେ ମିଳୁଥିବା ନିମ୍ନମାନର ଦ୍ରବ୍ୟକୁ କ'ଣ କୁହାଯାଏ? ମାନେ ସଠିକ୍ ଗୁଣର ଦ୍ରବ୍ୟ ପରିବର୍ତ୍ତେ ମିଳୁଥିବା ନିମ୍ନମାନର ଦ୍ରବ୍ୟକୁ କ'ଣ କୁହାଯାଏ? ଦୋହରା ଦ୍ରବ୍ୟ କୁହାଯାଏ। ରାଇଟ୍ ଆନ୍ସର ବି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଉଟି ଶୋଷଣର ଏକ ମୁଖ୍ୟ କାରଣ? କହିଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନେ ଖାଉଟି ଶୋଷଣର ଏକ ମୁଖ୍ୟ କାରଣ ଅଟେ? ରାଇଟ୍ ଆନ୍ସର ସି, ଶେଷା ସାକ୍ଷରତା। ଖାଉଟି ସୁରକ୍ଷା ନିମନ୍ତେ ସରକାର ଗଠନ କରିଥିବା ତ୍ରିସ୍ତରୀୟ ସଂସ୍ଥାଟି ନାମ କ'ଣ? ତା ସଂସ୍ଥା ଦେଖନ୍ତୁ ପିଲାଙ୍କର ରାଇଟ୍ ଆନ୍ସର ସି, ଖାଉଟି ବିବାଦୀୟ ପ୍ରତିବିଧାନ ସଂସ୍ଥା। ନିମ୍ନୋକ୍ତ କେଉଁଟି ଭିନ୍ନ ଅଟେ? ଦେଖନ୍ତୁ 23 ନମ୍ବର ଭିତରେ କେଉଁଟା ଭିନ୍ନ? ଦେଖନ୍ତୁ ରାଇଟ୍ ଆନ୍ସର 23ରେ ଡି, ଜିଲ୍ଲା ଖାଉଟି କମିଶନ। ଯେଉଁମାନେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଏବେ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ, ଯାହାକି ଓଡ଼ିଶାର ଫରେଷ୍ଟ ଗାର୍ଡ଼ର ସମସ୍ତ ଭିଡ଼ିଓ ପାଇପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ମୋର ଜିଲ୍ଲା ବିଚାର ମଞ୍ଚର କାର୍ଯ୍ୟ କ'ଣ? ରାଇଟ୍ ଆନ୍ସର ବି, ଖାଉଟି ସୁରକ୍ଷା। ଓଡ଼ିଶା ରାଜ୍ୟ ଖାଉଟି ଅଦାଲତ କେଉଁଠାରେ ଅଛି? ଓଡ଼ିଶା ରାଜ୍ୟରେ ଖାଉଟି ଅଦାଲତ କେଉଁଠି ଅଛି? ଦେଖନ୍ତୁ ରାଇଟ୍ ଆନ୍ସର ଏ, ଭୁବନେଶ୍ୱର। ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ଖାଉଟି ଅଦାଲତକୁ କ'ଣ କୁହାଯାଏ? ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ଖାଉଟି ଅଦାଲତକୁ କ'ଣ କୁହାଯାଏ? ଜିଲ୍ଲା ବିଚାର ମଞ୍ଚକୁ କୁହାଯାଏ। ରାଇଟ୍ ଆନ୍ସର ସି। ଆମ ଦେଶର କେଉଁ ତାରିଖକୁ ଜାତୀୟ ଖାଉଟି ଦିବସ ରୂପେ ପାଳନ କରାଯାଏ? ପିଲାମାନେ କେଉଁ ଦିଗଟା ରାଇଟ୍ ଆନ୍ସର କ'ଣ ତୁମେ ଜାଣିଛ କମେଣ୍ଟର ପିଲାମାନେ ଦିଅନ୍ତୁ। ୟାର ଆନ୍ସର କ'ଣ? ଡିସେମ୍ବର 24କୁ ପାଳନ କରାଯାଏ ପିଲାମାନେ। କେଉଁ ମସିହାରେ ଭାରତରେ ପାର୍ଲାମେଣ୍ଟରେ ଖାଉଟି ସୁରକ୍ଷା ଆଇନ ପ୍ରଥମ ଥର ପାଇଁ ସ୍ୱୀକୃତି ଲାଭ କରିଥିଲା? କେଉଁ ମସିହାରେ କରିଥିଲା ପିଲାମାନେ? କେଉଁ 28 ନମ୍ବରରେ 1986 ମସିହାରେ କରିଥିଲା ସ୍ୱୀକୃତି ଲାଭ। ବ୍ୟବସାୟୀମାନଙ୍କ ଶୋଷଣ ବିରୁଦ୍ଧରେ ଖାଉଟିମାନେ କେଉଁଠାରେ ସେମାନଙ୍କର ଦାବି ଉପସ୍ଥାପନ କରିପାରିବେ? ରାଇଟ୍ ଆନ୍ସର ସି, ଖାଉଟି ମଞ୍ଚରେ। ଦ୍ରବ୍ୟ କିମ୍ବା ସେବାକୁ ବ୍ୟବହାର ନିମନ୍ତେ କ୍ରୟ କରି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଆତ୍ମସନ୍ତୋଷ ଲାଭ କରୁଥିବା ବ୍ୟକ୍ତିବିଶେଷଙ୍କୁ କ'ଣ କୁହାଯାଏ? କ'ଣ ହେଲା? ଦ୍ରବ୍ୟ କିମ୍ବା ସେବାକୁ ବ୍ୟବହାର ନିମନ୍ତେ କ୍ରୟ କରି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଆତ୍ମସନ୍ତୋଷ ଲାଭ କରୁଥିବା ବ୍ୟକ୍ତିମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ପିଲାମାନଙ୍କୁ କୁହାଯାଏ ଖାଉଟି ବୋଲି କୁହାଯାଏ। ରାଇଟ୍ ଆନ୍ସର ବି। କେଉଁଟି ଖାଉଟି ଶୋଷଣର କାରଣ ନୁହେଁ? କେଉଁଠି ନେଇ ପିଲାମାନେ 31 ନମ୍ବର ଦେଖନ୍ତୁ 31 ନମ୍ବର ରାଇଟ୍ ଆନ୍ସର ସି, ନକଲି ଦ୍ରବ୍ୟ। କେଉଁ ପ୍ରାଚୀନ ବିଦ୍ୱାନଙ୍କ ଲିଖିତ ଅର୍ଥଶାସ୍ତ୍ରରେ ଖାଉଟିମାନଙ୍କ ସୁରକ୍ଷା ବିଷୟରେ ସମ୍ୟକ୍ ଧାରଣା ମିଳେ? କୌଟିଲ୍ୟଙ୍କ। ରାଇଟ୍ ଆନ୍ସର ବି। କେଉଁଠାରେ ପ୍ରଥମେ ଖାଉଟି ସୁରକ୍ଷା ପାଇଁ ଖାଉଟି ଆନ୍ଦୋଳନ ମୁଣ୍ଡ ଟେକିଥିଲା?
33 पिला राइट आंसर डी इंग्लैंड रे केउ मसीह खाउटी मानक अधिकार संबंध में एक इस्तफा प्रकाश पाइथिला 1962 प्रकाश पाइथिला 1962 मसीह प्रकाशित खाउटी अधिकारी संबंधी इस्ताहार केउं देशर प्रकाश होइतिला जुक्तराष्ट्र अमेरिका रे काहाकू खाउटी मंच बा आंदोलन धर्मदाता बोली कुआ जाए राफेल नादर को कुआ जाए राइट आंसर बी प्रति वर्ष केउं तारीख विश्व खाउटी अधिकार दिवस रूपे पालन करा जाए मार्च 15 को पालन करा जाए केउंटी खाउटी मानकर कर्तव्य अटे रसीद मागिबा केउंटी खाउटी सुरक्षा निमंते सरकार द्वारा निया जाइतिबा एक पदक्षेप नुहे शिल्प विकास क्षेत्र नूतन कारीगरी नियम अनुसरण निम्नलिखित केउं खाउटी सुरक्षा कमिशन जिलार दिल्ली रही केउं खाउटी मान कमिशन दिल्ली रही चालीस राइट आंसर है जातीय राइट आंसर है खाउटी अभियोगर शुणाणी केते मास मध्य हेबार व्यवस्था रही एकचाश पिला राइट आंसर सी 3 मासरे जातीय स्तर में कार्य करुवा खाउटी अदालत को कौन कुआ जाए मालेशिया राइट आंसर बी जातीय खाउटी कमिशन बोली कुआ जाए थाए जो मैंने आम चैनल को सब्सक्राइब करते एवं सब्सक्राइब करूँ एमती समस्त नुआ नुआ वीडियो पाई जातीय खाउटी कमिशन मुख्य कार्यालय केउठार अवस्थित वेरी वेरी इंपोर्टेंट पिलान क्वेश्चन एटा दिल्ली ठारे जातीय स्तर में कार्य करुवा खाउटी अदालत को कौन कुआ जाए देखो 43 नंबर राइट आंसर बी राज्य खाउटी कमिशन बोली कुआ जाए थाए केउं प्रकार खाउटी शोषण महोदूतकारी कार्य अटे देखो 45 राइट आंसर कृत्रिम अभाव सृष्टि राइट आंसर ए